ଏ ସାଙ୍ଗମାନେ ମୁଁ ଭାବୁଥିବି ଆଶା କରୁଥିବି ଆପଣମାନେ ଭଲରେ ଥିବେ ଖୁସିରେ ଥିବେ ଆଉ ମୋ ଫାଷ୍ଟ ବ୍ଲଗ୍ ତ କିଶନନଗର ତ ଦେଖିପାରୁଥିବେ କିଶନନଗର ବ୍ରିଜ୍ ଉପରେ ଏବେ ଆସିକି ଆମେ ପହଞ୍ଚିଛୁ ତ ଆପଣମାନେ ଦେଖନ୍ତୁ ଖୁବେକି ମୁମେଣ୍ଟ ରହିଛି କେତେ ମାନେ ଏତେ ଆଚ୍ଛା ଲାଗୁଛି ଏତେ ଭଲ ଲାଗୁଛି ଯେ ଆପଣମାନେ ଥରେ ଆସନ୍ତୁ ଥରେ ବୁଲନ୍ତୁ କିଶନନଗର କି ଦେଖନ୍ତୁ ତ ଦେଖିପାରୁଥିବେ ବହୁତ ଖୁସି ଲାଗୁଛି ବ୍ରିଜରେ ଆସିକି ତ କିଛି ବି ଖାଇବା ପିଇବା କିଛି ବି ହେଇନି ଗାଡ଼ି ଥୁଆ ହେଇଛି ଏବେ ଆମେ ଘରକୁ ଯିବା ତ କିଶନନଗର ଆସିଥିଲୁ ଟିକେ ବୁଲିବା ପାଇଁ ତ ଏତେ ବାଟ ଆସିଥିଲୁ ବୁଲିବା ପାଇଁ ତ ଦେଖିପାରୁଥିବେ ଜାଗାଟା ଦେଖିପାରୁଥିବେ ଅତି ସୁନ୍ଦର ଲାଗୁଛି ଆଉ ଅତି ରୋମାଣ୍ଟିକ ଟିକେ ଅଛି ମଜା ଦେଖିପାରୁଥିବେ ମଝିରେ ଏତେ ମାତ୍ରାରେ ଭଲ ଲାଗୁଛି ଯେ ଆପଣମାନଙ୍କୁ ବି ଭଲ ଲାଗୁଥିବ ଆପଣମାନେ ଦେଖିପାରୁଥିବେ ସିନେରୀ ଗୁଡ଼ା ଦେଖିପାରୁଥିବେ ଆପଣ କେତେ ଖାସ ଲାଗୁଛି କେତେ ଭଲ ଲାଗୁଛି ଆପଣ ଥରେ ଆସନ୍ତୁ ବ୍ରିଜାରେ ଟିକେ ବୁଲନ୍ତୁ ଟିକେ ଦେଖନ୍ତୁ ମାନେ କଟକରୁ କିଶନନଗର ଆସିବାଟା 40 କିଲୋମିଟର ତ ଆସନ୍ତୁ ଥରେ ବୁଲିକି ଯାଆନ୍ତୁ ଆପଣଙ୍କ ପାଇଁ ଏତେ କଷ୍ଟ କରିଲେ ଆମେ ଓଦା ହେଇଯାଇଛୁ ବର୍ଷା ଦେଖିପାରୁଥିବେ ପୁରା ଓଦା ଇଏ ବି ଓଦା ହେଇଯାଇଛି ଗାଡ଼ି ବି ଓଦା ହେଇଯାଇଛି ବର୍ଷା ସିଜିନ୍ ଆଉ କାହାକୁ କିଛି କହିହବ ନା ବର୍ଷାକୁ ବି କହିହବ ଯେ ଆମେ ଓଦା ହେଇଯାଇଛୁ ବୋଲି ଦେଖିଏ ବ୍ୟାକ୍ କ୍ୟାମେରା କରିକି ଦେଖଉଛି ଆପଣମାନେ ଦେଖନ୍ତି କେତେ ବର୍ଷା ପକେଇଛି ଦେଖିପାରୁଥିବେ ବର୍ଷା ଏତେ ଜୋର ହେଇଛି ଯେ ମାନେ ରୋଡ ସାରା ପୁରା ଓଦା ମାନେ ଗୋଟେ ଜାଗାରେ ଆମେ ରହିଲୁ ତ ତାପରେ ଏତେ ଜୋର ବର୍ଷା ଗାଜିଲା ଆମେ ଭାବିଲୁ ଆଜି ଘରକୁ ଯାଇପାରିବୁନି ତଥାପି ଟିକେ ବର୍ଷା କମିଲା ତ ଆମେ ବାହାରିଲୁ ତଥାପି ବର୍ଷା ପୁଣି ବର୍ଷା ଜୋରରେ ପକଉଛି ତଥାପି ଆମେ ଚାଲିଛୁ ଆପଣମାନଙ୍କ ପାଇଁ କି ଏମିତି ଏମିତି କିଛି କିଛି ନୂଆ ନୂଆ ଭିଡିଓ ଅପଲୋଡ ହବ ଆପଣ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡିଓ କିଛି ଅପଲୋଡ ହେଇ ଚାଲୁଥିବ ଆପଣମାନେ ଦେଖିପାରୁଥିବେ ଖାଲି ବର୍ଷା ଭିଡିଓ ଆପଣ ଦେଖିପାରିବେ ଗାଁରେ ଆଉ କିଛି ଭିଡିଓ ଦେଖିପାରିବେ ଭଲ ଭଲ ପ୍ଲେସ୍ ବି ଦେଖେଇବି ଭଲ ଭଲ ଜାଗା ବି ଦେଖେଇବି ଯଦି ଆପଣ କିଛି ମୋତେ ସପୋର୍ଟ କରିବେ ବର୍ଷା ପକେଇ ତ ଛାଡ଼ ଯାହା ଅବସ୍ଥା ହେଇଯାଇଛି ସେଥିରେ ବି ବ୍ଲକ ବନଉଛି ତ ତା ଦେହରେ ବି ଓଦା ହେଇକି ବି ବ୍ଲକ ବନଉଛି ଏତେ କଷ୍ଟ କରୁଛି ଯଦି ଆପଣ ଲାଇକ୍ ନ କରିବେ ସବସ୍କ୍ରାଇବ୍ ନ କରିବେ ଦେଖିପାରୁଥିବେ ବର୍ଷାରେ ପୁରା ଆମେ ଓଦା ହେଇଯାଇଛୁ